ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ପିଲାମାନେ, ଆପଣମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଆସିଛି ଏକ ଛୁଟି ହେବା ଘୋଷଣା। ସାରା ରାଜ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। କେଉଁ ଦିନ ହେବ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଫଟାଫଟ ଜଣାଇ ଦେଉଛି। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫଟାଫଟ ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର ତରଫରୁ ଆସିଥିବା ଅଫିସିଆଲ୍ ନୋଟିସ୍ଟା। କେଉଁ ଅଫିସିଆଲ୍ ନୋଟିସ୍ ଦେଖିପାରୁଥିବେ ଏଠି, holiday list for elementary schools for the calendar year 2026। Second number ଏଠି ଦେଖିପାରୁଥିବେ ଆପଣମାନେ, ମକର ସଂକ୍ରାନ୍ତି, ଯାହାକି 14/1/2026ରେ ପଡ଼ୁଛି, ୱେଡ଼ନେସଡେ ମାନେ ବୁଧବାର, ଯାହାକି ଆସନ୍ତା 14 ତାରିଖରେ ଆପଣଙ୍କର ଗୋଟେ ଦିନ ପାଇଁ ଛୁଟି ରହୁଛି ସ୍କୁଲ ଓ କଲେଜ। ଏଠି ଦେଖିପାରୁଥିବେ, ସେମ୍ ଆଉ ଗୋଟେ ନୋଟିସ୍ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଏଇଟା ତ ଥିଲା ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଏଇଟା ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ସେମ୍ ଜିନିଷ ଅଛି, ମକର ସଂକ୍ରାନ୍ତି 14 ତାରିଖ ଛୁଟି ରହୁଛି। ଆଉ ଗୋଟେ ବି ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଡାଇରେକ୍ଟରେଟ୍ ଅଫ୍ ଏଜୁକେସନ୍ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ। ଏଇଟା ଥିଲା ହାୟର ଏଜୁକେସନ୍, ଏଇଟା ଅଛି ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ସେମ୍ ଜିନିଷ ଅଛି, ମକର ସଂକ୍ରାନ୍ତି ଦିନ 14 ତାରିଖରେ ଛୁଟି ରହୁଛି, ବୁଧବାର। ତ ଆପଣମାନେ ତ ଏବେ ଜାଣିସାରିବେଣି ଛୁଟିଟା କେଉଁଥିପାଇଁ ରହୁଛି, କେତେ ତାରିଖରେ ରହୁଛି। ଆସନ୍ତା 14 ତାରିଖରେ ସାରା ରାଜ୍ୟରେ ସବୁ ସ୍କୁଲ ଓ କଲେଜ ଛୁଟି ହେବ, ବୁଧବାର, ଯାହାକି ମକର ସଂକ୍ରାନ୍ତି ପାଇଁ ଗୋଟେ ଦିନ ପାଇଁ ଛୁଟି ରହୁଛି। ତ ଏମିତି କିଛି ଥିଲା ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏଜୁକେସନ୍ ରିଲେଟେଡ଼୍ କେଉଁ ଭିଡ଼ିଓ ଦରକାର, ଆମେ ସେଇ ଉପରେ ଭିଡ଼ିଓଟି ଆଣିବୁ।